ଗତବର୍ଷ ଭଳି ପରିସ୍ଥିତି ସୃଷ୍ଟି ହେବା ଆଗରୁ ଆରମ୍ଭ ହୋଇଗଲାଣି ପ୍ରବାସୀଙ୍କ ପ୍ରତ୍ୟାବର୍ତ୍ତନ। ତସ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି ଯଦିଓ ଏମାନଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଧରି ଆସିବାକୁ କୁହାଯାଇଛି। अरे मु मकरा मते चिन्ह पर न आ तू मकरा हो कि चकरा हो बाहर आसु माने गां को एंट्री नै जा बाहर आसु माने पसी परबिन मु पसी परबिन ना मो गां मो घर मु पसी परबिन ना सब पीछ ए ए केड़ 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 जा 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 ए गुडू गुडू आइलो आइलो ए केर होउ जा कि ना कि चला बे देख गुडू मु सुरत रो साइकिल पेली के आसलीनी तथा मते के छाडू नाती मो छाड़ लो दूर सेट छिला सुन बे बे बुद्धि बाटो किछि दिसुनी तमको देख भाई मु किछि करि परबिनि तू सुरत रे थिलु माने तो देह रे से रोग अछि निजे तो मरिबु मरिबु आमो गां सारा लोकन को मारिबु ना तू जोटु आस्थिलु सेठी के पळा मु किछि करि परबिनि देख गुडु मु क्वारंटाइन रोई के आसी छी मोर मोर नेगेटिव रिपोर्ट भी अछि रोख बे से घंटा रिपोर्ट से गुडा का हमर कोन होबे आमो गां रे गुटे रूल होई छी जे भी बाहर आसीबो ताको हमर गां भीतर पसे दो मकरा ब तू केत लाइलु ह ओ लॉकडाउन पे फैक्ट्री बंद हे थियो परा देखिलु सत्या ए मन मते छाडु नाती मुँ कहूँ जो मुझे क्वारंटाइन रही की आसी मो नेगेटिव रिपोर्ट भी देखा तथा मत छाड़ू ना यार तो नेगेटिव रिपोर्ट अच्छी भाई गुडु तुम छाड़ू कहीं विधुरा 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 साइकिल नहीं गया साइकिल नहीं गया। देख सत्य भाई केवल तुमरी कथा मुझे गाँ भर को पुरुच आ जदि गाँव में रोग मतला से कथा तुम बुझ पशिला आम गाँव रोना टा एथर पशिला ये कोरोना सब बदली गला ना आगुरु जो मु गाँ को आसती ए मकरा आसीगला रे सांगो सांगो मु सेठी बस स्टैंड रे बसी छी ए मान सब आसीबे खाली अजुडा रास्ता रे देखा लागली मु ता सहित ट्रैक्टर रे पळी आसी ओ हो सांगो राग ना बे की बासना बे बे ये नालिया हाफ पेंट को नालिया शर्ट बे ये मोतिया बिंदी चश्मा कथा कोन बे स्टाइल स्टाइल भाई मोर चल जेजू आस भल तो मु कौन शुणिली तोर हानि ऑपरेशन होता से आनी सब बेले पिंधु ना पुणी हानि हम पुणी हॉस्पिटल बुझलु हाउ आम आसिले तु ये पिंध भल लगे आसिले जेजू आ जेजीमा आ सब भल तो मो हीरो आई जी किलो आ ओ मो हीरो आ हीरो ने आनीबो आ ओ आनीबी हां तोर गुआ काटे पई असुविधा होतला परा हां एई ने आनी जी तो पई गुआ काटिया पई खिली गाती ले भलो से काटिबु ह आ तू कोन हीरोइन टू कम देखा जाउ छी की हां औ बस जा ओ मो करे दो जा आसीला तू जा मो आ कथा बुझी के जाउ छी हो जा कोन मकर दो जा आसी गेलो त त मो केते थोर मना कर छी मते एमिति राखिउन बोली अरे जी जा को भलो पाए सीता को जे कोनो से नाम रे राखि परे भैया मुहटा को देखु छु पूरा कार्टून बलिया खाली कोन मुह को देखि भलो पांती
ତୋ ବାପା ମା ମରିଗଲା ଦିନଠୁ ଏ ପୁରା ଗାଁଟାକୁ ତୁ ଗୋଟିଏ ସୂତାରେ ବାନ୍ଧିକି ରଖିଛୁ ଆଉ ତୋର ଏଇ ଭଲ ଗୁଣ ପାଇଁ ମୁଁ ତତେ ବହୁତ ଭଲ ପାଏ ଆଉ ଜୀବନ ସାରା ଭଲ ପାଉଥିବି। ହଁ ହଁ ଯାଉଛି। ଆଚ୍ଛା ଶୁଣ, ବାପା ଡାକିଲେଣି, ତୁ ତ ଗାଁରେ ଅଛୁ, ସବୁଦିନ ଦେଖା ହବ, ମୁଁ ଏଥର ଯାଉଛି। ଆଉ ଶୁଣୁ, ଆଇ ଲଭ୍ ୟୁ, ମକର ଧ୍ୱଜ। ଆଉ ଦୁଇ ଦିନ ପରେ ମନ୍ଦିର ପ୍ରତିଷ୍ଠା, ପ୍ରାୟ ସବୁର ବନ୍ଦୋବସ୍ତ ସରିଛି, ଆଉ ମାତ୍ର 10-15 ହଜାର ଟଙ୍କାର ଅଭାବ ପଡ଼ୁଛି। ପଇସାଟା ଯେ କେଉଁଠି ଆସିବ? ଆଉ ସବୁ ଭଲ ତ, କିଛି ଅସୁବିଧା ନାହିଁ। ମକର ଅଛି ମାନେ ସୁରଟ ଅଛି, ସୁରଟ ଅଛି ମାନେ ଟଙ୍କା ଅଛି। କେତେ ଦରକାର? କେତେ ଦରକାର? 10, 20, 30, 40, 50 କେତେ ଦରକାର? କ'ଣ ଟଙ୍କା? ହଜାର, ଯେତେ ଦରକାର ସେତେ ଦେବି, ବୋହେଇ ଦେବି ପୁରା। ହେଇ ତ ହେଇଗଲା, ଯାହା କହ ମକରା, ତୁ ଆମ ଗାଁରେ ନ ରହିଲେ ବି ଗାଁ କଥା ବୁଝୁଛୁ। ମୋର ତ ପରିବାର ବୋଲି କେହି ନାହିଁ, ମୁଁ ଏଇ ଗାଁକୁ ମୋ ପରିବାର ବୋଲି ଭାବିଛି, ଆଉ ମୁଁ ଗାଁ ପାଇଁ କରିବିନି ତ କାହା ପାଇଁ କରିବି? କ'ଣ ହେବ ମକରା, ବେଳିଆ ଗାଧେଇଲା ବେଳେ ବି ଚଷମାଟା ପିନ୍ଧିକି ଗାଧଉଛୁ? ଆମର ସିଆଡ଼େ ଚଷମା ନ ପିନ୍ଧିଲେ ଗାଧାନ୍ତିନି। ହଁ ହେଇଥିବ, ଆଉ ଦେହ ତ ଉଦା ହେଇଗଲା, ଆଉ ପାଟିଟା କେତେ ଉଦା ହବ? ହବ ହବ, ସବୁ ଉଦା ହବ। ପଟର ଉପରେ ପାନ ପତରଲ, ପଟର ଭିତରେ ଗୁଆ। ପଟର ଉପରେ ପାନ ପତରଲ, ପଟର ଭିତରେ ଗୁଆ। ତୋ ମୁହଁରେ ଦେଖିଲେ ଜଣା ପଡ଼ୁଛି ତୁ ଗୋଟେ ଘୋଡ଼ା ମଡୁଆ। ଝିଅ ଦୋସ୍ତ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁରଟରୁ ଫେରିଥିବା ମିଷ୍ଟର ମକଧ୍ୱଜ, ଆଉ ଏ ରଙ୍ଗୀନ ମାହୋଲକୁ ଆଉ ଟିକେ ରଙ୍ଗେଇବା ପାଇଁ ଆସୁଛନ୍ତି ଆମ ଅନୁଷ୍ଠାନର ନାମୀ ଦାମୀ ଡ୍ୟାନ୍ସର ମାଷ୍ଟର ନାଲୁଆ। ଗୁଡ଼ୁଟା ବି ଏମିତି ବଦଳିଯିବ ମୁଁ କେବେ ଭାବିନଥିଲି। ଭାବେ ଏବେ କରୋନା ପାଇଁ ସମସ୍ତେ ସେମିତି ଡରିଯାଉ, ବୁଝିଲୁ? ତୁ ସେ କଥା ଜମା ଦେହକୁ ନେବୁନି, ତୋ ପାଖରେ ତ ପଇସା ପତ୍ର ନଥିବ। ପଇସା ଆର ଥର ଆସିଥିଲି, ସବୁ ଟଙ୍କା ଖର୍ଚ୍ଚ କରିକି ଯାଇଥିଲି। 2 ମାସ ହେଲାଣି ଦରମା ବି ମୋତେ ମିଳିନି, ଖାଇବା ପାଇଁ ଟଙ୍କାଟେ ବି ନାହିଁ। ଏ ସାଇକେଲଟା ଆଣିଛି ମୋ ମୋବାଇଲଟା ଦେଇକି, ନହେଲେ ମୁଁ ଆସି ବି ପାରିନଥାନ୍ତି। ତୁ ଏଇ ପଇସାର ମାର୍କେଟରୁ ସଉଦାପତ୍ର ଆଣି ନିଜେ ରୋଷେଇ କରି ଖାଇବୁ। ମୋର କିଛି ଦିନ ପାଇଁ ହସ୍ପିଟାଲରେ ଡ୍ୟୁଟି ପଡ଼ୁଛି, ମୋତେ ଯିବାକୁ ପଡ଼ିବ, ଆଉ ତାପରେ ଆସିଲେ ବାକାଡ଼ିଟେ ହବ, ଲେମନ୍ଟେ ହବ। ଆରେ ହସୁନୁ, ପେଟରେ ଦାନାଟେ ନାହିଁ, ହସିବି କ'ଣ କହିଲୁ? ଆଉ ଚାଖଣି ଚାଖଣି ସେଇଟା ବି ହବ। ହଉ, କିଛି ଦିନ ପରେ ଦେଖା ହବ ହେଲା, ଆସିଲି। ବେ ମକରା, ତୁ କ'ଣ ଏଠି ବସୁଛୁ? କହନା କହନା, ତୁ ତ ପଇସା ଦେଇକି ପଳେଇଗଲୁ, ଆଉ ତୁ ଗଲା ପରେ ବାପ ନାଇଁ କିଛି ସଉଦା ଦେ। ସଉଦା ଫଉଦା କିଛି ଦେଇ ହବନି ଭାଇ, ହାତ କାଢ, କ'ଣ ଆସୁଛୁ? ମୋତେ ଭାରି ଭୋକ, ଦେ କିଛି ସଉଦା ଦେ, ଅରୁଣା ଫରୁଣା ନେଇକି ଆସିଥିବ।
ସମା ମୋ କଥା ଟିକେ ଶୁଣ। ତୁ ଯାହା କହିବାର ଅଛି ସେଇଠି କହିଲୁ, ଜମା ପାଖକୁ ଆସନା। ନାଇଁ କିଛି ନାହିଁ। ତାପରେ ଯାଇ ଘରେ ବସିଲି। କ'ଣ ଯେ କହିବି ଗାଁ ଲୋକମାନଙ୍କ କଥା, ପଛାଡ଼ ମୁଁ ତ ଏବେ ଆସିଗଲିଣି। ଆରେ ତୋ ଘର ଆଗରେ କ'ଣ ଏତେ ଲୋକ ଛିଡ଼ା ହେଇଛନ୍ତି? ଦେଖ ସୋମା, ତୁ ସେ ମକରା ସହିତ ଜମା ବି ମିଶିବୁନି, ତାକୁ କରୋନା ହେଇଛି। ମୁଁ ପୁରା ଗାଁ ସାରା ଲୋକଙ୍କୁ ମନା କରିଦେଇଛି ତା ସହିତ ମିଶିବା ପାଇଁ। ଯଦି ତୁ ତା ସହିତ ମିଶିଲୁ ତୁ ତ ମରିବୁ, ତା ସହିତ ତୋ ପରିବାର ଲୋକ ବି ମରିଯିବେ। ତୋର ଏଇ ଭୁଲ ପାଇଁ ମକର ଆଜି ଭୋକରେ ମରିଗଲା। ଆଉ ସେ ଗୁଡୁ ତମେ ଜାଣିନ ବାପା, ଇଆରି ପାଇଁ ଆଜି ମକର ଅବସ୍ଥା ଭାଇ। ସେ ତ ସାଙ୍ଗ ଥିଲା, କାହିଁକି ମାନୁ ତ ମକରାକୁ ତା ସହିତ ଦେଖିବାର ମୋ ଦେହରେ ହାଡ଼ ଚଳି ଯାଉଥିଲା। ଶୋଇପାରୁଥିଲି ମୁଁ, ଗୋଟେ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲି। ଆଉ ଇଏ କରୋନା କରୋନା ମୋତେ ଗୋଟେ ସୁଯୋଗ ଦେଲା। ଏବେ ତୋତେ ଖାଇବାକୁ ଦେଉନାହାନ୍ତି ନା, ଭୋକ ଲାଗୁଥିବ ଖାଇବୁ। ହଁ ଠିକ ଅଛି, ତୁ ଏଠି ବସିଥା, ମୁଁ ତୋ ପାଇଁ ଖାଇବା। ମାରିଦେଲି ତାକୁ, ସମା କେବଳ ମୋର। କାଇଁ କରୁଥିଲୁ ଏମିତି,
କାହାକୁ କହୁଛ ବାପା? ତମମାନେ କ'ଣ ଭାବୁଛ କେବଳ ଏ ଦୋଷୀ? ତମମାନେ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ହତ୍ୟାକାରୀ। ତମମାନେ ଚାହିଁଥିଲେ ତାକୁ ବଞ୍ଚେଇ ପାରିଥାନ୍ତି। ତାର ବାପା ମା କେହି ନଥିଲେ, ସେଇ ଗାଁକୁ ହିଁ ବାପା ମା ଭାବୁଥିଲା। ହେଲେ ତମମାନେ ତମମାନେ ସାମାନ୍ୟ ରୋଗ ପାଇ ତା ଜୀବନ ନେଇଗଲ। ଆଜି ସିଏ ମରିବ, ମରିଛେ କେବଳ ତମମାନଙ୍କ ମଣିଷ ପଡ଼ିଆ। ଜାଣିଛୁ ନା, କାଲି ମୁଁ ସକାଳେ ଝାଡ଼ା ଗଲା ବେଳେ ତାକୁ ଦେଖିଲି। କାହାକୁ ଦେଖିଲି? ସୁରାଟ।